ଭଲ ଭଲ ହୁଅନେ ଆଗେ ଜଗା କରୁଥିଲେ ପଢ ଏ ଜଗା କରୁଥିଲେ ପଢ ହାତ ଟେକି ଦେ କହେ ମହାବାହୁ ହେ ମହାବାହୁ ଆପଣଙ୍କ କୃପାରୁ ଆପଣଙ୍କ କୃପାରୁ ସବୁ ଜିନିଷ ସମ୍ଭବ ସବୁ ଜିନିଷ ସମ୍ଭବ ଆପଣ ସବୁଆଡେ ବିରାଜମାନ ଆପଣ ସର୍ବତ୍ର ବିରାଜମାନ ଆପଣ ଆଶୀର୍ବାଦ କରନ୍ତୁ ଆପଣ ଆଶୀର୍ବାଦ କରନ୍ତୁ ମୁଁ ସବୁ କାମରେ ଜୟ ହୁଏ ମୁଁ ସବୁ କାମରେ ବରଂ ଜୟ ହୁଏ କି ନହେ ଧଇଁମାଳ ନିର୍ବାଚନ ମଣ୍ଡଳୀରୁ ମୁଁ ବିଜୟ ହୁଏ ପ୍ରଭୁ ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମହାପ୍ରଭୁ କଣ ବେଳ କାଳ ହେଲା ହଉ ବାପା ଆଜ୍ଞା ଯା ଟିକେ ସେଠି ବହିଥା ଆଉ କାହା ସାଙ୍ଗରେ ମିଶିବୁନୁ ଯଦି ଆମ ଶମ୍ଭୁଆ ଡାକେ ତା ପାଖକୁ ଯିବୁନୁ ନା ନା ମୁଁ ଯାଉଛି ସେଠି ବହିଥା ମୁଁ ଦେଖୁଛି ସେଠି ଗୋଟେ ଇଏ ଫେଣି ଦୋକାନ ଅଛି ମୋ ନାଁ କହିବୁ ସେଠି ବହିଥା ମୁଁ ମୋ ଗାଡ଼ିରେ ବସୁଛି ନହେଲେ ସେ ବଡ଼ ଦାଣ୍ଡରେ ଅଛି ଆଉ ଗାଡ଼ି ଯାଇ ଛାଡ଼ି ରହୁଛି ଗାଡ଼ି ମୋତେ ଗାଡ଼ି ଦେଖାଉଛୁ ଓହୋ ହଉ ଆସୁଛି ଯା ଯା ଆଜ୍ଞା ଆପଣଙ୍କ ଆଶୀର୍ବାଦ ତ ସବୁ ଏତେ ପାଦ ଛୁଁ ନା ଯା ଆଜ୍ଞା ହଉ ହେଲା ମହିଳା କ'ଣ ଜଙ୍ଘ ନେଇ ପଳେଇବୁ ନା କ'ଣ ହଁ ହେଲା ଏ ବାଙ୍କୁଲି ହଁ ନନା ବଙ୍କୁଲି ବାଡ଼ି କରିଦେବି ତୁ କ'ଣ ଧରି ପକାଉଥିଲୁ ବଡ଼ ବାଳିଆକୁ ଏ ବାଳିଆ ନିଶ ଦେଖିଛୁ ହ୍ୟାଣ୍ଡେଲ କରିପାରିବୁ କେଡ଼େ କେଡ଼େ ଯାତ୍ରୀ ଯାଉଛନ୍ତି ତାଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରୁଛୁ ଆଡ଼େ ଆସିବ ଏ ନନା ଏଇଠି ବୁଲେଇବି ଆକାଶକୁ ପଠେଇଦେବି ବର୍ଷା ହେଲେ ଝରିବ ମୁଁ ହଁ ଝରିବି ହଁ ଆଉ ଝରି ବାଣ ହେଇକି ଫୁଟିବି ନା ହଁ ନାନି ଭାଇ ଭୋ ଏ କେନେଡ଼ା ଦେବି କହିବୁ କକେଇ କୁ ଚିହ୍ନିଛୁ ମୋତେ ନନା ରାଗୁଛ କ'ଣ ପାଇଁ ଭାଙ୍ଗ ଫାଙ୍ଗ ହଉ ପଣା ଟିକେ ହେଇଯାଉ ଭାଙ୍ଗ ହଁ ତୁ ମୋ ବନ୍ଧୁ ବାନ୍ଧବ ତୋତେ ଭାଙ୍ଗ ବାଟିକି ଦେବି ଆରେ କାଲିକା ପିଲା ଏତେ କଥା କରୁଛୁ ଦେଖିବୁ ଦେଖିବୁ କଣ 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 ତୁ ମୋ ଅଇନା ନା କଣ ମୁଁ ଯାହା କହୁଛି ସେଇଆ କହୁଛୁ ଦେଖିବୁ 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 ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୋ ଇଜ୍ଜତ ନେଇଥାନ୍ତୁ ରେ ମୋ ବେକୁ ଧରିଥାନ୍ତୁ ନନା ଦେଖିଲୁ ସବୁ ଓଳିକି କେଉଁ ପଠେଇ ମାପିକି ଓଳିକି ହେଉଛି ଭାରି ଚାଲା କି ଆହୁରି ଗୋଟେ ଫିତା ଆଣିଲୁନୁ ବାପା ଅଣ୍ଟା ଯାଇ ଚଢି ଯାଇଥାନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନନା ଭୂମିଷ୍ଠ ପ୍ରଣାମ ଭୂମିଷ୍ଠ ପ୍ରଣାମ ପୁରା ଭଦର ନକୁଟ କି କଥା ଆଜ୍ଞା ଆସିଥିଲି ପନ୍ଦର ଦିନ ପୂର୍ବରୁ ପୂଜା ଅର୍ଚ୍ଚନା କରିକି ଯାଇଥିଲି ନାଇଁ ମୁଁ ଏ ପୁଅକୁ ଦେଖିଛି ରାତି ବାରଟାରେ ତମେ ଆସ ଆଜ୍ଞା ଆଜ୍ଞା ଦୁଃଖ ଗୋଟିଏ ରହିଛି ମୋର ଆଜ୍ଞା ଟିକେ କଣ ଦୁଃଖ ମହାପ୍ରଭୁଙ୍କୁ ଟିକେ ଜଣେଇବେ ନନା ନନା ମୁଁ ପଳେଇଛି ଏଇଠି ଅଛି ବା ନନା ପେଟ କାମୁଡ଼ୁଛି ଆଉ କାହାନ୍ତି ନା ସମୁଦ୍ରରେ ପାଣି ଆଉ କମ୍ ଅଛି ବହୁତ ହେଇଯିବ ମହାପ୍ରଭୁ ଏତିକି ନିବେଦନ ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଆସିଥିଲି ନିର୍ବାଚନ ମଣ୍ଡଳୀରୁ ନିକିଥିଲେ ତଉଲି ଦେବେ ଏପଟେ ମୁଁ ରହିବି ସେପଟେ ସିଏ ରହିବେ ଆମେ ଦୁଇ ଜଣ ଯାକ ସମାନ ସମାନ